ବାହାନଗା ବିଡିଓ ରଘୁନାଥ ପାଣିଗ୍ରାହୀ ଗତ 25 ତାରିଖ ଦିନ ସାମ୍ବାଦିକମାନଙ୍କୁ ଆକ୍ରମଣ ଘଟଣା ପରେ ସଂଗଠନ ପକ୍ଷରୁ ଆମରଣ ଅନଶନକୁ ଆଜି 12 ଦିନରେ ପହଞ୍ଚିଛି। ତ ଗୋଟେ ପଟେ ବାହାନଗା ବିଡିଓ ରଘୁନାଥ ପାଣିଗ୍ରାହୀ ଉପରେ କାର୍ଯ୍ୟାନୁଷ୍ଠାନ ଏବଂ କର୍ମଚାରୀମାନଙ୍କୁ ନିଲମ୍ବନ ଏବଂ ଗିରଫ ଦାବିରେ ଆଚ୍ଛା ସଂଗଠନ ପକ୍ଷରୁ ଯେଉଁ ଧାରଣା ଦିଆଯାଇଛି ଏବଂ ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭର ସୁରକ୍ଷା ପାଇଁ ରାଜ୍ୟ ସରକାରଙ୍କ ପାଖରେ ଯେଉଁ ଦାବି ଉପସ୍ଥାପନ କରାଯାଇଛି ସେ ନେଇ ଆଜି ଆମରଣ ଅନଶନକୁ ପାଖାପାଖି 12 ଦିନ ଉର୍ଦ୍ଧ୍ୱ ହେଲାଣି। ଯେ ଆଚ୍ଛା ସଂଗଠନର ସଭାପତି ବିସ୍ମିତ ରଞ୍ଜନ ଦାସ ଯିଏକି ଆମରଣ ଅନଶନରେ ବସିଛନ୍ତି, ତାଙ୍କର ଜିଲ୍ଲା ସଭାପତି ଯିଏ ବିନୋଦ ଜେନା ସେ ମଧ୍ୟ ଆମରଣରେ ବସିଛନ୍ତି। କିନ୍ତୁ ଦେଖୁଛନ୍ତି ଆପଣ ବର୍ତ୍ତମାନ ସଂଗଠନର ସଭାପତି ଯିଏ ଅଛି ପ୍ରଦେଶ ସଭାପତି, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଧୀରେ ଧୀରେ ବିଗିଡ଼ିବା ଲାଗିଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଦିଆଯାଇଥିବା ପ୍ରତିଶ୍ରୁତି ପରେ ଗତକାଲି କେବଳ ଯିଏ ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ପିଅନ ଅଛନ୍ତି ଆନନ୍ଦ ଜେନା ତାଙ୍କୁ ସସ୍ପେଣ୍ଡ କରାଯାଇଛି ଏବଂ ଯିଏ କିରାନୀ ଏବଂ ବିଡ଼ିଓଙ୍କ ବିରୁଦ୍ଧରେ ସୋକଜ ନୋଟିସ୍ ଜିଲ୍ଲାପାଳ ନିର୍ଦ୍ଦେଶ କରିଛନ୍ତି ବା ମାଗିଛନ୍ତି। ତ ଆଚ୍ଛା ସଂଗଠନ ପକ୍ଷରୁ ସେ ଗୋଟିଏ ଦାବି ଯିଏକି ଯେଉଁମାନେ ଏଥିରେ ଯେଉଁମାନଙ୍କ ନିଲମ୍ବନ ବା କାର୍ଯ୍ୟାନୁଷ୍ଠାନ ଦାବି କରୁଛନ୍ତି ସେ ଜିଦ୍ରେ ସେମାନେ ଅଟଳ ଅଛନ୍ତି। କିନ୍ତୁ କହିବା ପାଇଁ ଚାହୁଁଛୁ ଯିଏକି ତାଙ୍କର ସଭାପତି ଅଛନ୍ତି ଆମରଣ ଅନଶନ କରିଛନ୍ତି, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଧୀରେ ଧୀରେ ବିଗିଡ଼ିବାର ଲାଗିଛି। ଏ ନେଇକି ସଂଗଠନର ସଦସ୍ୟମାନେ ଅଛନ୍ତି, ତାଙ୍କର ପ୍ରତିଜ୍ଞା ନେବା। ମ୍ୟାଡ଼ାମ୍ ଦେଖିବେ ଆଜି ଆମର ଆମରଣ ଅନଶନକୁ ଆଜି 12 ଦିନ ହେଲାଣି, ଆପଣ ଦେଖୁଛନ୍ତି ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା ଯିଏକି କାର୍ଯ୍ୟାନୁଷ୍ଠାନ ନିଆଯିବ ଦିନ ପରେ କାଲି ସେ ପିଅନକୁ ସସ୍ପେଣ୍ଡ କରାଯାଇଛି ଏବଂ ବିଡ଼ିଓ ଏବଂ କ୍ଲର୍କଙ୍କ ବିରୁଦ୍ଧରେ ଯେଉଁ ସୋକଜ ନୋଟିସ୍ ମଧ୍ୟ ଜିଲ୍ଲାପାଳ ମାଗିଛନ୍ତି। ତ ତାପରେ ଆପଣ ଅନଶନ ଜାରି ରଖିଛନ୍ତି, ପ୍ରକୃତରେ ଆପଣଙ୍କର ଦାବି କ'ଣ ଅଛି? ପ୍ରକୃତରେ ଆମର ଦାବି ଅଛି ଯେ ଆମର ଯେଉଁ ସଂଗଠନ ମାନେ ଆମେ ବସିଛୁ ଯେ ବିଡ଼ିଓଙ୍କ ଗିରଫ ପାଇଁ ଆଉ ଯେଉଁମାନେ ଆକ୍ରମଣକାରୀ ତାଙ୍କ ବିରୁଦ୍ଧରେ ମାନେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ, କିନ୍ତୁ ସେସବୁ କିଛି ବି ହେଲାନି। ମାନେ ଗୋଟେ ଥୋପ ଦେଖିଲା ଭଳିଆ ଗୋଟେ ଲଲିପପ୍ ଦେଲା ଭଳିଆ ସେମାନେ ବର୍ତ୍ତମାନ ପିଅନକୁ ସସ୍ପେଣ୍ଡ କରିଛନ୍ତି, କିନ୍ତୁ ପିଅନକୁ ସସ୍ପେଣ୍ଡ ବି କ୍ରାଇମ୍ ପାଇଁ ହୋଇନାହିଁ। ସିଏ 26 ତାରିଖରୁ ଆଜି ପର୍ଯ୍ୟନ୍ତ ଟିଲ୍ ଡେଟ୍ ଆଜି ପର୍ଯ୍ୟନ୍ତ ଯେଉଁ ସିଏ ତାଙ୍କର ମାନେ କାର୍ଯ୍ୟସ୍ଥଳୀକୁ ଯାଇନାହାନ୍ତି, ଆବସେଣ୍ଟ ଅଛନ୍ତି, ସେଇଥିପାଇଁ ତାଙ୍କୁ କରାହେଇଛି ମାନେ ତାଙ୍କ ସସ୍ପେଣ୍ଡ କରାହେଇଛି। କିନ୍ତୁ ଆକ୍ଚୁଆଲି ତାଙ୍କର ଯେଉଁ ସେଇଦିନ ସେ ଯେଉଁ ଆକ୍ରମଣକାରୀ ମାନେ ଭିତରେ ସିଏ ଥିଲେ ସେ ବିରୁଦ୍ଧରେ ତାଙ୍କ ବିରୁଦ୍ଧରେ କିଛି ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନାହିଁ। ତେଣୁ ଏଇଟା ଗୋଟେ ମାତ୍ର ଖାଲି ଜଷ୍ଟ ଗୋଟେ ଆମେ ଯେହେତୁ ବସୁ ଲୋକ କହିଦେଇଯାଇଥିଲେ ତେଣୁ ସେଥିପାଇଁ ସେ ଗୋଟେ ଜଷ୍ଟ ଗୋଟେ କରିଦେଲେ ଯେ ହଁ ଆମେ ପିଅନକୁ ଇଏ କରିଦେଇଛୁ ସସ୍ପେଣ୍ଡ କରିଦେଇ, କିନ୍ତୁ ଏମିତି କିଛି ବି ହେଇନି। ଦେଖନ୍ତୁ ସଭାପତିଙ୍କର ଧୀରେ ଧୀରେ ଅବସ୍ଥା ବିଗିଡ଼ିବାରେ ଲାଗିଛି, ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଲାଗିଛି, ସରକାର ବା ଜିଲ୍ଲା ପ୍ରଶାସନ ପକ୍ଷରୁ ଯାହା ଯାହା ପ୍ରତିଶ୍ରୁତି ଦିଆହେଇଥିଲା ତ କାର୍ଯ୍ୟାନୁଷ୍ଠାନ ହେଇଛି। ଆପଣ ଯେଉଁ କଥା କହୁଛନ୍ତି ଯିଏକି ଯେଉଁମାନେ ସେଦିନ ଏଇ ଆକ୍ରମଣ ଘଟଣାରେ ସମ୍ପୃକ୍ତ ଥିଲେ ସେ ନେଇକି କୌଣସି କାର୍ଯ୍ୟାନୁଷ୍ଠାନ ହେଇନାହିଁ, ବାସ୍ ଜିଲ୍ଲା ପ୍ରଶାସନ ପକ୍ଷରୁ ବା PD ଖୁଦ୍ ନିଜେ କହିଛନ୍ତି ଯେହେତୁ ଏ ଘଟଣା ଯେହେତୁ ତାଙ୍କ ନଜରକୁ ଆସିଲା ତା ପରବର୍ତ୍ତୀ ସମୟରେ ତା ତଦନ୍ତ ହେଇଥିଲା, ତଦନ୍ତ ପରେ ତାଙ୍କ ବିରୁଦ୍ଧରେ BDO ଏବଂ ଯେଉଁ କ୍ଲର୍କ ଅଛନ୍ତି ତାଙ୍କର ସୋକଜ ନୋଟିସ୍ ମଗାଇଛି, ଆଉ ଯେଉଁ ଡ୍ରାଇଭର ଥିଲା ତାକୁ କାର୍ଯ୍ୟରେ ନିରନ୍ତର କରାଯାଇଛି ଏବଂ ଯିଏ ପିଅନ ଅଛନ୍ତି ତାକୁ ସସ୍ପେଣ୍ଡ କରାଯାଇଛି। କିନ୍ତୁ ଯେ ତାର ଅର୍ଥ ହେଉଛି ସେ ଯେଉଁମାନେ ଯାଇଥିଲେ 25 ତାରିଖରୁ ତ ସେ ଯୋଗୁଁ ଯେ ଏ ଗଣ୍ଡଗୋଳକାରୀଙ୍କ ଭିତରୁ ସେମାନେ ସେତେପର୍ଯ୍ୟନ୍ତ ଅଫିସରେ ମାନେ ପ୍ରେଜେଣ୍ଟ ନଥିଲେ ତ ସେଇଥିପାଇଁ ନିଲମ୍ବନ କରାଯାଇଛି। ତ ବର୍ତ୍ତମାନ ଆପଣ ଜାଣୁଛନ୍ତି ସରକାରୀ ନୀତିନିୟମ ବିଷୟରେ ଯେତେବେଳେ ପ୍ରଶାସନ କହିଛି ତ ସେମାନେ ତାକୁ ବାହାର କରିଛନ୍ତି। ତ ଆମରଣ ଅନୁସାରେ ଧୀରେ ଧୀରେ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବା ଲାଗିଛି, ଆଉ କେତେ ଦିନ ଚାଲିବ ଆଉ କ'ଣ ହେଲେ ପ୍ରଶାସନ ପକ୍ଷରୁ ଆପଣ କ'ଣ ଆଶା ଦେବେ? ଦେଖନ୍ତୁ ଆଜିକି 12 ଦିନ ହେଲା ଏ ଆନ୍ଦୋଳନ ଧାରଣା ଆମର ଜାରି ରହିଛି, କିନ୍ତୁ ଦୁଃଖର ବିଷୟ ଥରେ ଜଣେ ଜିଲ୍ଲା ସଭାପତିଙ୍କର ଏବଂ 2-2 ଥର ହସ୍ପିଟାଲ ହେଲେ, ତାଙ୍କର ଦେହ ବହୁତ ଖରାପ ହେଲା। ଷ୍ଟିଲ୍ ଆଜି ବି ମୁଁ ଦେଖୁଛି ରାଜ୍ୟ ସଭାପତି ଯିଏ ଅଛନ୍ତି ବିସ୍ମିତ ଦାସ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସକାଳୁ ମୁଁ ବହୁତ ଖରାପ ହେଇ ଆସିଲାଣି। ପୁଣି ମୁଁ ଆସି ଦେଖିକି ଗଲି, ପୁଣି ଆସିକି ବସିଲିଣି, ପୁଣି 2ଟା ମୁଣୁ ଦେଖିଲି ଯେ ସେ କଥାବାର୍ତ୍ତା କରୁନାହାନ୍ତି, ଉଠୁନାହାନ୍ତି, ତାଙ୍କର ଅବସ୍ଥା ଶୋଚନୀୟ ହୋଇଯାଇଛି। ତେଣୁ ମୁଁ ଦେଖୁଛି ଯେଉଁ କାର୍ଯ୍ୟାନୁଷ୍ଠାନ ସେମାନେ ନେଲେ ଏଇଟା ଧର୍ମକୁ ଠାର ମାରିବା କଥା, ଏଇଟା କିଛି ବି ପ୍ରଶାସନର ଯେଉଁ ଜୋରଦାର କରି ମାନେ ଭାବିବା ଦରକାର ଯେ ଏ ବିଷୟରେ ଯେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସେମିତି କିଛି ବି ସେ ନେଲେ ନାହିଁ। ତେଣୁ ଆମେ ଆଉ କ'ଣ କରିବୁ, ଆଇନକୁ ଦେଖିବୁ, ଆଇନ ତା ବାଟରେ ଯିବ, ବାସ୍ ସେତିକି ଯାହା ଜଣାପଡ଼ିବ ଦେଖାଯିବ ଆଉ କ'ଣ କରାଯିବ। ଯଦି ପ୍ରଶାସନ ଆମ କଥା କିଛି ଶୁଣୁନାହାନ୍ତି, ଖାଲି ଧର୍ମକୁ ଠାର ମାରିକି ଯଦି କଥାବାର୍ତ୍ତା କରିବେ ଆଇନ ତା ବାଟରେ ଯିବ ଆଉ।
जहाँ जदि भी तर कि भी असुविधा होहपास होती प्रशासन दायी रे जिलापा दायी रे जिलापा गोटे देखते प्रशासन जहाँ प्रतिश्रुति कार्यानुषान बर्तन करियन को सस्पेंड कर आरंभ कर ड्राइवर को कार्य निरंतर यह सब कर सकज नोटिस मागिंट जिला प्रशासन पक्षर आप एडीएम आरंभ कर पीडी समस्त आलोचना करुँच प्रकृत में आप जो इयर कर स्वास्थ्यवस्था धीरे धीरे गुरुत्व रोच आम सभापति विस्मित रंजन दास देह बहुत सीरीयस होगा फास्ट प्रशासन ताक नहीं आग ट्रिटमेंट करातु किंतु ये जहाँ भी से मैंने कहले मो बड़ भौनी माने सब कहले आदर आउ कौन कह आम प्रशासन रु चाहू भिक मगुचु से भिक भी दौना आमको किसी न्याय भिक मगुचु न्याय भी दौना या पर आंदोलन जोरदार हम आ प्रशासन पक्ष जहाँ दाबी थी कह कथा जे कि जो मैंने से दिन गंडगोल संपृक्त थे से विरुद्ध में कौन कार्यानुषान ग्रहण कराई बा जो जो दाबी नहीं कि से माने बसी से विषय में कौन कार्यानुषान निया केवल पियन जे कि कार्य न आसीवा जो जोग नुक से सस्पेंड कर जो मैंने आच्छा संगठन जो दाबी था से दाबी प्रति बर्तमान सरकार पक्षर प्रशासन पक्षर कौन सी प्रकार कार्यानुषानी देखते सभापति अवस्था धीरे धीरे स्वास्थ्यवस्था बिगुड़ी समस्ते आप आसुँच प्रतिश्रुति दौंस प्रकृत जो दिन पूर्व आसी एडीएम एवं पीडी जो प्रतिश्रुति प्रकृत में कैसे पालन कर देखुद आज्ञा ये आम अनशन में आज को बार दिन हो गला आम शीत काकर पड़ गई जो सार आसते पीडी सार सब कलेक्टर जो प्रतिश्रुति देते सी आमर प्रतिश्रुति मानने एक्चुअली पा रगार मानते ललीपॉप धरला भाया मैं देखो बालेश्वर एक शिक्षा संस्कृति और न्यायर सहर एटी अन्याय चले ना मुख्यमंत्री आम सब कही था न्याय न्याय बेटर जाऊँ मैंने ये अन्याय हम ना मुख्यमंत्री जो बड़ बड़ सब देखो आप गवर्नमेंट प्रति जगार पुलिस प्रशासन हो बड़ बड़ सरकारी डाक्तरखाना हो कि कौन विडर हो मो सरकार मैंने कौन ये प्रति जनसाधारण पैसा पुलिस कर्मचारी हो कि जिला प्रशासन हो कि सरकारी कर्मचारी पैसा नौकरी अन्याय अन्याय करवाक दुर्नीति करवाक सरकार प्रशय दिखती कि जे दुर्नीति करोध में लड़े कर आम से सरकार पाखे भिक्षा मांगूँ जे आमर जो अन्याय होमर जो विडियो मध्य जो मानने कर्मकांड घटे तार उचित मानने तदंत कर सरकार उचित पदक्षेप निंतु आज पर्यटन बार दिन पाकर सरकार भिक मागिलु सरकार कौन उचित पदक्षेप ने ललीपॉप भाया गोटे पियन गोटे छोट मैंने चतुर्थ कर्मचारी को निलंबन कले से आम पूरा पूरा खुशी ना हूँ सरकार उपर भी जिला प्रशासन पुलिस पर पूरा खुशी ना आमर मैंने दाबी रोचे जो सरकार शीघ्र उचित पदक्षेप निर्णय जो दबक सी कौन दबक विडियो कौन जिला प्रशासन कौन कलेक्टर उप आम तेणु सरकार आउ थ पुणे नवेदन करूँ देखो आज्ञा आम जो सभा राज्य सभापति अच्छा अवस्था पूरा बिगड़ गला आम सरकार आउ थ नवेदन कर आज रात सुधा आम कथा न शुणी का आम राजस्ता को ओल्लू और निजाड़ी आम यही अफिस आगे निजाइबूति आम पुलिस प्रशासन पूरा दायी रही है और जिला प्रशासन पूरी दायी रही है जो भाया कर्मकर्ता जो प्रतिक्रिया क्षोभ जो प्रकाश करें आप देखते जो कथा कहते गणतंत्र आप बसी न्याय भिक्षा कर सरकारी नीति नियम हिसाब से जिला प्रशासन कार्य करुच्छे विडीओ विरुद्ध में सोगज नोटिस किराणी विरुद्ध में सोगज नोटिस जारी करसहे पियन को सस्पेंड कथा कहते आप आखिटर प्रकृत में आप कौन चाहूँगे जहाँ प्रशासन आप कथ प्रतिश्रुति देखिए पालन कर प्रथम मुलेश्वर पुलिस प्रशासन तापरे जिला प्रशासन एवं राज्य सरकार पंचायत विभाग को घोर निंदा करुच्ची ये मोर से डेजलिन मोहालिक एफआईआर मूले डेजलिन मोहालिक जे ब्लॉक स्टाफ से जो एफआईआर देखते से एफआईआर सी स्पष्ट लिखिं डिसेंबर 25 तारीख 4:30 बेले रिटर्न समय रे ऊपर हमला है सीधा कथा तेणुक से डिसेंबर 25 दिन जाते पिकनिक एवं से पिकनिक नजापी कलेक्टर पीडी को ऑर्डर को वायलेट कर तमाने जिला प्रशासन एथिरे जिला प्रशासन को वायलेट कले वीडियो एवं पुलिस प्रशासन तांको विरुद्ध कार्यानुष्ठान ग्रहण करूना आगे गिरफ्त करिया कथा से मानको जो तीनोटी मोबाइल आउ आपनकर लैपटॉप आउ बूम जो नोइची नेइचती ता विरुद्ध ताको गिरफ्त करिया कथा पुलिस प्रशासन ता करूनी जिला प्रशासन ताको विरुद्ध कार्यानुष्ठान नो नाही आउ पंचायत विभाग माने ओडिसा सरकार पंचायत विभाग चेस हो
ତାଙ୍କୁ ସେକ୍ରେଟେରୀକୁ ଫୋନ୍ କଲାବେଳକୁ କହୁଛନ୍ତି ଡାଇରେକ୍ଟରଙ୍କୁ ଫୋନ୍ କର, ଡାଇରେକ୍ଟରଙ୍କୁ ଫୋନ୍ କଲାବେଳକୁ କହୁଛନ୍ତି ସେକ୍ରେଟେରୀକୁ ଫୋନ୍ କର। ଆମ ପାଖରେ ସବୁ ଅଡିଓ ଅଛି, ଆମେ ସବୁ ପ୍ରମାଣ ଦେଖାଇଦେବୁ। ଆମର ଏତିକି ଅନୁରୋଧ, ଆମ ସଭାପତିଙ୍କର ଯଦି କିଛି ହୋଇଯାଏ ତାହେଲେ ବାଲେଶ୍ୱର ଜିଲ୍ଲା ପୋଲିସ ଏବଂ ବାଲେଶ୍ୱର ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ପୂର୍ଣ୍ଣ ମାତ୍ରାରେ ଦାୟୀ ରହିବେ। ଯେଉଁଭଳିଆ ଏବେ ଅସନ୍ତୋଷ ପ୍ରକାଶ କରୁଛନ୍ତି ଯେ କି ଦୀର୍ଘ 12 ଦିନ ହେଲା ସେମାନେ ଆମରଣ ଅନଶନରେ ବସିଛନ୍ତି, ଜିଲ୍ଲା ପ୍ରଶାସନ ପକ୍ଷରୁ ବହୁ ପ୍ରତିଶ୍ରୁତି ଦିଆଯାଉଛି, କିନ୍ତୁ ସେମାନଙ୍କର ଯେଉଁ ମୁଖ୍ୟ ଦାବି ରହିଛି ଯେ କି ସେମାନେ ଚାହୁଁଥିଲେ ଯେ ଯେଉଁମାନେ ଏ ଘଟଣାରେ ସମ୍ପୃକ୍ତ ଅଛନ୍ତି ସେ ସାମ୍ବାଦିକ ବନ୍ଧୁ ହୁଅନ୍ତୁ ବା ପଞ୍ଚାୟତ ସମିତିର ଯେ ଅଧିକାରୀ ଅଛନ୍ତି ସେମାନେ ହୁଅନ୍ତୁ, ତାଙ୍କ ବିରୁଦ୍ଧରେ ଗୋଟେ ନା ଗୋଟେ କଡ଼ା ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। କେବଳ ଜିଲ୍ଲା ପ୍ରଶାସନ ଯେ କେବଳ BDO ଏବଂ କିରାନୀଙ୍କ ଉପରେ କେବଳ ସୋକଜ ନୋଟିସ୍ ଜାରି କରିବା ଏବଂ ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କୁ ନିଲମ୍ବନ କରିବା, ଏହା ଗୋଟେ ପ୍ରକାର ଧର୍ମକୁ ଆଖିଠାରୁ ଭଳି ଲାଗୁଛି। ଏବଂ ଧୀରେ ଧୀରେ ଏ ନେଇକି ଯେଉଁ ସଭାପତି ଅଛନ୍ତି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ଖରାପ ହେବାରେ ଲାଗିଛି। ଜିଲ୍ଲା ପ୍ରଶାସନ କି ରାଜ୍ୟ ସରକାର ତୁରନ୍ତ ଏଥିରେ ନିଷ୍ପତ୍ତି ନିଆଯିବ, ଯଦି ତାଙ୍କ ସଭାପତିଙ୍କର ବା କୌଣସି ପ୍ରକାର କ୍ଷତି ଘଟେ ବା ଅଘଟଣ ଘଟେ ତ ସେଥିପାଇଁ ମଧ୍ୟ ଦାୟୀ ରହିବ ବୋଲି ସେମାନେ ଗୋଟେ ପ୍ରକାର ଅଭିଯୋଗ ମଧ୍ୟ କରିଛନ୍ତି। ବାଲେଶ୍ୱରରୁ କ୍ୟାମେରା ପର୍ସନ୍ ଜ୍ଞାନରଞ୍ଜନ ଦାସଙ୍କ ସହିତ ପ୍ରକାଶ ମହାନ୍ତି, ଅର୍ଗସ୍ ନ୍ୟୁଜ୍।